ଧ୍ରୁବଚରଣ ଦେହୁରୀ ଆପଣଙ୍କ ଭିତରେ ଦହି 100 ଟଙ୍କା ଆପଣଙ୍କୁ ପୁରସ୍କୃତ କରିଛନ୍ତି। ସେ ଧ୍ରୁବ ବାବୁଙ୍କ ନାଁରେ ଗୋଟିଏ ହରିବଳି ଦେବ। এই পুরস্কারে আমি খুশি হই এই সংগীতর মন্ডলী সার্বজনীন সংগীতর মন্ডলী খুশি হই ধ্রুবচରଣ ଦେହୁରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ଅଶେଷ ଅଶେଷ ସ୍ୱାଗତ ଜଣାଉଛି। ଧ୍ରୁବଚରଣ ଦେହୁରୀ ବୋଲନ ଦେଖବାର ଧ୍ରୁବଚରଣ ଦେହୁରୀଙ୍କର ଆରୋଗ୍ୟ ରୋଗ ଘଟଣାରେ ଆରୋଗ୍ୟ ହୋଇ ବୋଲନ ଦେଖବାର ତାଙ୍କ ଘରେ ସର୍ବଦା ମା ମହାଲକ୍ଷ୍ମୀ ବାସ କରନ୍ତି ବୋଲନ ଦେଖବାର